ଠାକୁରେ ଶୁଣିପାରୁଛନ୍ତି ତ ମୋତେ? ଏ କଳୁଷ ସମାଜର ଦୂଷିତ ବାତାବରଣରେ ଧାଁ ଧପଡ଼ କରି ହାଲିଆ ଆଉ ଧରାଶାୟୀ ହୋଇପଡ଼ିଥିବା ଏ ଦୁର୍ବଳ ମନର ଆର୍ତ୍ତ ଚିତ୍କାରକୁ ଶୁଣିପାରୁଛନ୍ତି ତ ଆପଣେ? ବୁଝିପାରୁଛନ୍ତି ତ ଏ କ୍ଷୋଭ ଜର୍ଜରିତ କ୍ଷତାକ୍ତ ହୃଦୟର ଅପର୍ଯ୍ୟାପ୍ତ କାରୁଣ୍ୟକୁ? କେତେବେଳେ ଟିକେ ଆପଣଙ୍କ ରଙ୍ଗ ଅନ୍ଧରରେ ସ୍ମିତହାସ୍ୟ ହସି ଦେଇ ଜୀବନର ଅପରିମିତ ବେଦନାକୁ ଟିକେ ପ୍ରଶମିତ କରିଦିଅନ୍ତନି। କାମନା ବାସନା ଆଉ ଦାୟିତ୍ୱର ବୋଝ ବୋହି ବୋହି ଚପି ଯାଇଥିବା ଏ ପିଠିଟାକୁ ଟିକେ ଥାପୁଡ଼େଇ ଦେଇ ତାର କ୍ଳାନ୍ତିକୁ ଟିକେ ଲାଘବ କରିଦିଅନ୍ତନି। ଆଉ ଚିନ୍ତା ଚିନ୍ତନର ଅସମାପ୍ତ ପ୍ରକ୍ରିୟାରେ ଟିକେ ବିରତି ଦେଇ ଘର୍ମ ଜର୍ଜରିତ ମଥାକୁ ଟିକେ ପୋଛି ଦେଇ ଶୀତଳତା ପ୍ରଦାନ କରିପାରନ୍ତନି। ଆମକୁ ମଣିଷ ଜନ୍ମ ଦେଇ ଆପଣ ତ ଆମକୁ ମୋହମାୟାର ଜାଲରେ ଛନ୍ଦି ଦେଇଛନ୍ତି। ତେବେ ଏ ମୋହମାୟାର ଅନ୍ଧାର ରାଇଜରେ ଅନ୍ଧପୁଟୁଳି ଖେଳୁଥିବା ଏ ମଣିଷଟାକୁ କିଞ୍ଚିତ ଆଲୋକର ଦିଗ୍ଦର୍ଶନ ଦେଇପାରନ୍ତନି। ହେ ଠାକୁରେ, ତୁମେ ତ ପରମ ବ୍ରହ୍ମ, ତୁମେ ତ ଅନ୍ତର୍ଯାମୀ। କେହି ନହେଲେ ନାହିଁ, ହେଲେ ଆପଣ ତ ବୁଝିଥିବେ ନା, ଆପଣଙ୍କ ସାନ୍ନିଧ୍ୟ ଟିକିଏ ଲାଭ କରିବା ପାଇଁ ଏ ମନ କେତେ ବ୍ୟାକୁଳ ଆଉ ବ୍ୟଗ୍ର। କେବେ ଏକାନ୍ତରେ ଦେଖା ହେଇ ଆପଣଙ୍କ ସେ ଦରଗଢ଼ା ହାତରେ ଗୋପପୁରରେ ଚଟଉଥିବା ସେ ଅମୃତ ରୂପୀ ଲହୁଣୀକୁ ଟିକେ ଚଟେଇ ଦେଇ ଯାଆନ୍ତେନି। ଆପଣ ଦାରୁ ହେଲେ କ'ଣ ହେଲା? ଆପଣ ପୁରା କାଳେ ସବୁ କିଛି ଜାଣିପାରନ୍ତି। ଉଡ଼ିଗଲା ଚଢ଼େଇର ପର ଗଣିଦେବା ଲୋକ ଆପଣ। ଆପଣ ନା ସେଇ ଠାକୁର ଯେ ଦେଉଳ ଭିତରେ ରହି ଦାସିଆର ନଡ଼ିଆକୁ ଶୂନ୍ୟ ଶୂନ୍ୟ ନେଇଯାଇଥିଲା। ମାଧବକୁ ଆରୋଗ୍ୟ ଦେଇ ନିଜେ ଦିନ ଦିନ ଧରି ଅସୁସ୍ଥ ରହି ଆସୁଅଛି। ଆପଣ ନା ସେଇ ଠାକୁର ଯିଏ ଆପଣଙ୍କୁ ଘୂର୍ଣ୍ଣ ଚକ୍ଷୁରେ ଦେଖୁଥିବା ଶାଲବଗ ପାଇଁ ଦିନେ ବଡ଼ଦାଣ୍ଡରେ ନନ୍ଦିଘୋଷକୁ ଅଟକାଇ ରଖିଥିଲା। ହେଲେ ଆଜି ଆପଣ କାହିଁକି ଏତେ ନୀରବ? କାହିଁକି ମୋ ପ୍ରଶ୍ନର ତିଳେ ହେଲେ ଜବାବ ଆଜି ଆପଣ ମୋତେ ଦେଉନାହାନ୍ତି? ଏହା ଆପଣଙ୍କ ପ୍ରତି ଥିବା ମୋ ଭାବର କମତି, ନା ଆପଣଙ୍କ ମୋ ପ୍ରତି ଥିବା ଅଣଦେଖାପଣ? ଆପଣ ତ ଜାଣନ୍ତି ମହାବାହୁ, ମୋ ପରିବାର, ଆତ୍ମୀୟ ସ୍ୱଜନ, ଜ୍ଞାତି ପରିଜନ ଓ ସାଙ୍ଗସାଥିଙ୍କଠୁ ଉର୍ଦ୍ଧ୍ୱରେ ଯାଇ ମୁଁ ଯଦି କାହାକୁ ଭଲ ପାଏ, ସେ ହେଉଛନ୍ତି ଆପଣ। ତେବେ ମୋ ନିଶ୍ୱାସରେ ଶ୍ୱାସ ବାହୀ ହେଇ ବହୁଥିବା ବାୟୁ, ମୋ ମୁଖରୁ ଫୁଟି ଉଠୁଥିବା ବାଣୀ, ମୋ ବିବେକ, ମୋ ବୁଦ୍ଧି ସବୁ ଆପଣଙ୍କ ଆଶୀଷ। ତେବେ କ'ଣ ପାଇଁ ଆଜି ମୋ ପାଇଁ ଆପଣ ଏତେ ନିର୍ଦ୍ଦୟ? କ'ଣ ପାଇଁ ଆପଣଙ୍କଠାରେ ମୋ ପାଇଁ ଆଜି ଏତେ ଅବିଚାର? ଆପଣ ତ ଜାଣନ୍ତି ଆପଣ ଆଉ ମୋ ମଧ୍ୟରେ ଥିବା ସ୍ନେହର ଡୋରି ବାବଦରେ। ହଁ, ମୁଁ ବୁଝିପାରୁଛି। ଏଇ କିଛି ବର୍ଷ ହେବ ଏଇ ସ୍ନେହ ମଧ୍ୟରେ କିଛି ସର୍ତ୍ତ ଆସିଯାଇଛି। ଆଉ କାଳେ ସେ ସର୍ତ୍ତ ମୋତେ ମିଳିଗଲେ ମୁଁ ଆପଣଙ୍କୁ ଅଣଦେଖା କରିବି, ସେଇଥିପାଇଁ ଆପଣ ମୋତେ ସେ ସର୍ତ୍ତର ଅଧିକାରୀ ମଧ୍ୟ କରେଇ ଦେଉନାହାନ୍ତି। ହେଲେ ମୁଁ ତ ଆପଣଙ୍କର ସମ୍ପତ୍ତି। ସର୍ତ୍ତର ଅଧିକାରୀ ହେଇଯିବା ପରେ ମୁଁ କ'ଣ ଆପଣଙ୍କୁ ଅଣଦେଖା କରିପାରିବି? ହାତୀ ବଣରେ ବୁଲିଲେ ସେ ପରା ରଜାଙ୍କର। ଦୁଃଖ ଦିଅନ୍ତୁ, କେବେ ହେଲେ ମନ ଊଣା କରିବିନି। ଦୁଃଖରେ ଯଦି ଆପଣ ମୋତେ ମିଳିପାରୁଛନ୍ତି, ତେବେ ଦୁଃଖକୁ ମୁଁ ଘୃଣା କରିବି ବା କାହିଁକି? ଯଦି ଆପଣ ମୋତେ ଦୁଃଖ ଦେଇ ଖୁସିରେ ଅଛନ୍ତି, ତେବେ ୟାଠାରୁ ବଳି ବଡ଼ କଥା ମୋ ପାଇଁ ଆଉ କ'ଣ ହୋଇପାରେ? ମନେ ଅଛି ନା, ରାମ ଅବତାରରେ ଆପଣ ଯେବେ ବଣରେ ଯାଉ ଯାଉ ବେଙ୍ଗଟିଏ ଉପରେ ଅଜାଣତରେ ଚଢ଼ିଯାଇ ତାକୁ ପ୍ରଶ୍ନ କରିଥିଲେ, ତାକୁ କଷ୍ଟ ହେଲା କି ନାହିଁ ବୋଲି, ଉତ୍ତରରେ ବେଙ୍ଗ ଆପଣଙ୍କୁ କ'ଣ କହିଥିଲା? ବେଙ୍ଗଟି କହିଥିଲା, ଦୁନିଆରେ ସମସ୍ତେ ଦୁଃଖ ପାଇଲେ ଆପଣଙ୍କୁ ଡାକନ୍ତି, ଆଉ ଯଦି ଦୁଃଖ ସ୍ୱୟଂ ଆପଣ ଦେଉଛନ୍ତି, ସେ କହିବ ବା କାହାକୁ? ଯଦି ବେଙ୍ଗଟି ହେଇ ତାର ଆପଣଙ୍କ ପ୍ରତି ଏତେ ବଡ଼ ସମର୍ପଣ, ତେବେ ଆପଣ ମୋତେ ଦୁଃଖ ଦେଲେ ମୁଁ ଆପଣଙ୍କୁ ଦୁଃଖରେ ଦୋଷୀ ବା କରିବି କାହିଁକି? ହେଲେ ଦୟାମୟ, ମୋର ଆପଣଙ୍କ ପାଖରେ ଏତିକି ଅନୁରୋଧ, ଯେତେ ଦୁଃଖ ଦେଲେ ବି କେବେ ହେଲେ ଆପଣ ମୋ ହାତ ଛାଡ଼ି ଯାଆନ୍ତୁ ନାହିଁ। କିନ୍ତୁ କାହିଁକି କେଜାଣି ମୋତେ ଲାଗୁଛି ଏ ସ୍ୱାର୍ଥପର ଦୁନିଆ ଭଳି ଆପଣ ମଧ୍ୟ ମୋତେ ଆପଣଙ୍କ ଠାରୁ ଦୂରେଇ ଦେଉଛନ୍ତି।
ଏମିତି କରନ୍ତୁନି ମହାବାହୁ। ମତେ ତ ଆପଣ ମୋର ଧର୍ମ ବାବଦରେ ପରିଚିତ କରାଇ ସାରିଛନ୍ତି। ଆଉ ମୁଁ ଆପଣଙ୍କୁ କଥା ଦଉଛି ମହାବାହୁ, ଯେମିତି ମୁଁ ଆପଣଙ୍କୁ କେବେ ବି ଛାଡ଼ି ପାରିବିନି, ସେମିତି ମୋ ଧର୍ମକୁ ମଧ୍ୟ ମୁଁ କେବେ ହେଲେ ଛାଡ଼ି ପାରିବି ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ ଛାଡ଼ି ପାରିବି ନାହିଁ। ହେଲେ ଆଜିକାଲି ଆପଣ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ମୁଁ ଆପଣଙ୍କ ପାଇଁ ଅସ୍ପୃଶ୍ୟ ଆଉ ଅନୁସୂଚିତ ପାଲଟି ଯାଉଛି। ଆପଣ ତ ବୁଝିପାରୁଥିବେ ଏ କଷ୍ଟର ବେଦନା କେତେ। ତେବେ ଏ ସମସ୍ୟାରୁ ମୋତେ ମୁକ୍ତି କରନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ଦେଉଳକୁ ଆପଣଙ୍କୁ ଦେଖିବାକୁ ଆସେ। ଜୟ ଜଗନ୍ନାଥ।